ଆଗରୁ ଯେଉଁ ଆମେ ଭତ୍ତା ପାଉଥିଲୁ, ଏବେ ଆର ଭତ୍ତା ଆମର ଓଡ଼ିଶା ସରକାର ବଢ଼ାଇଛନ୍ତି 30,000 ଟଙ୍କା। ଆମେ ଶୁଣିକରି ବହୁତ ଖୁସି ହେଉଛୁ, ଆଉ ଆମକୁ ବହୁତ ଆମକୁ ଯେତେ ପଦ୍ମଶ୍ରୀ ଲୋକ ବହୁତ ମାନେ ଖୁସି ହେଲେ ଆଉ ଶୁଣିକରି। ଏଇଟା ଆମେ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଏଇଟା ଆମେ ଖୁସିର ଖବର। ମୁଇଁ ତ ସରକାରଙ୍କର ଏ ପଦକ୍ଷେପ ଶୁଣିକରି ବହୁତ ଖୁସି। ମୋର ନିଜର ବ୍ୟକ୍ତିଗତ କଥା କହିବାକେ ଗଲେ, ମାସିକ 3,000-4,000 ଟଙ୍କାର ଔଷଧ ଖର୍ଚ୍ଚ ହଉଥିଲା ମୋର ସ୍ୱାସ୍ଥ୍ୟ ପିଛା, ମାତ୍ର 2,000 ଟଙ୍କା କଳାକାର ଭତ୍ତା ପାଉଥିଲି। ସେଠି ମୋର ଔଷଧ କେବେ ନିୟନ୍ତ ହଉଥିଲା। ସରକାରଙ୍କର ଏ ପଦକ୍ଷେପ ଲାଗି ମୁଇଁ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛେ। ଦୁଷ୍ଟ କଳାକାରମାନଙ୍କୁ ତଥା ଦୁଷ୍ଟ ପଦ୍ମ ଏୱାରୀମାନଙ୍କ ଲାଗି ଯେଉଁ ଗୋଟେ ସରକାର ପଦକ୍ଷେପ ନେଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।